ଗୋଟେ ସାଉଥ ସିନେମା ଆଉ ଗୋଟେ ହିନ୍ଦୀ ସିନେମା ଦୁଇଟା ଟେଷ୍ଟ ଡିଫରେଣ୍ଟ, ସେଇଟା କିନ୍ତୁ ପ୍ରଥମେ ଜାଣିବାକୁ ପଡ଼ିବ। ଆଉ ଯେ ମେକର୍ସ ଯେ ଡିରେକ୍ଟର ସେ କିନ୍ତୁ ସାଉଥର ଡିରେକ୍ଟର, ତ ସେ ଯଦି ଫାର୍ଷ୍ଟ ଟାଇମ ଯଦି ହିନ୍ଦୀ ସିନେମା କରେ ତ ତାର ମାଇଣ୍ଡସେଟ୍ କିନ୍ତୁ ସାଉଥ ରକମ ଭଳିଆ ଅଛି, ତ ଏଇଠି ସେ ବଲିଉଡ଼ କେମିତି ଭାବେ ସେ ଗ୍ରୋ କରିବ। ହ୍ୟାଲୋ ଭାଇ, ମୁଁ ରାଜ, ୱେଲକମ୍ ଟୁ ଫିଲ୍ମ ରାଜ ୟୁଟ୍ୟୁବ ଚ୍ୟାନେଲ। ତ ଆଜି ଆମେ କଥା କହିବା ଯାୱାନ ଏଇ ସିନେମାର ଟ୍ରେଲରଟାକୁ ରିଭ୍ୟୁ କରିବା, କେମିତି ଲାଗିଲା ଯାୱାନ ଏଇ ଟ୍ରେଲରଟା। ଦେଖନ୍ତୁ ଏ ଟ୍ରେଲର ଫାର୍ଷ୍ଟ ଯେ ଷ୍ଟାର୍ଟିଂଟା ବହୁତ ସୁନ୍ଦର, ଯେ କହୁଛନ୍ତି ଯେମିତି ଭାବର ଯେ ବହୁତ ଦିନ ସେ ଭୋକା ଥା, ବହୁତ ଦିନ ସେ ଇଏ ଥା, ବହୁତ ଗୁସ୍ସା ମିଥା, ତ ଏ ଡାଇଲଗ ବ୍ୟାକଗ୍ରାଉଣ୍ଡ ଶୁଣିବାକୁ ବହୁତ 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 କ୍ୟାଚି ଫିଲ୍ ଲାଗୁଛି ଫାର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ସେକେଣ୍ଡ, ଏ ଟ୍ରେଲରର ଯେମିତି ଭାବର କିଛି କିଛି ସିନ୍ରେ ଫାନି ମୋମେଣ୍ଟ ଲାଷ୍ଟରେ କୁହାଯାଉ ବା ଫାର୍ଷ୍ଟରେ କୁହାଯାଉ, ତାକୁ ଯେଉଁ ପଚାରିବ ଯେ ଆପଣଙ୍କୁ କ'ଣ ଦରକାର, ସେ ମୋତେ ଆଲିଆ ଭାଟ, ତ ଏଇ ଯେ ଫାନି ମୋମେଣ୍ଟକୁ ମୋତେ ବହୁତ ଭଲ ଲାଗିଛି ସିରିୟସଲି। ଆଉ ଏଠି ସବୁଚେ ଭଲ BGM ଆକ୍ଟିଂସ ଇସାରକର ଆଉ ବିଜୟ ସେତୁପତି। ବିଜୟ ସେତୁପତି ଯେମିତିକି ଏଣ୍ଟ୍ରି ଲେବେ, ମୁଁ ଭାବୁଥିଲି ଯେ ବହୁତ ଟାଇମ୍ ହେଇଗଲା ଟ୍ରେଲରଟା ଶେଷ ହେବାକୁ ଯାଉଛି, ଭିଲେନ୍ କାହିଁ ଭିଲେନ୍, ବିଜୟ ସେତୁପତିର ଏଣ୍ଟ୍ରି ବହୁତ ଡେରି କରି ହେଲା, ଡେରି ହେଲା ଟ୍ରେଲରରେ। ଆଣ୍ଡ ବିଜୟ ସେତୁପତିର ଆକ୍ଟିଂ ସ୍କିଲ୍ ଆପଣ ଜାଣିଛନ୍ତି, ତାର ରୋଲ୍ ଯାହା ଯେତକ ବି ଥାଉ ଏଇ ଟ୍ରେଲର ଭିତରେ ବହୁତ ବହୁତ ଭଲ ଲାଗୁଛି। ଆଣ୍ଡ ଗୋଟେ ନେଗେଟିଭ୍ କଥା କହିବି, ସେଇଟା ହେଉଛି ଦର୍ଶକଙ୍କ ଡବଲ୍ ରୋଲ୍, ଏଠି ଏତେଗା ରୋଲ୍, ଏତେଗା ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଆପଣ ଦେଖିପାରୁଛନ୍ତି, ଗୋଟେ ପୁଲିସ, ଗୋଟେ ମିଲଦାର, ଗୋଟେ ହ୍ୟାନ୍, ଗୋଟେ ତ୍ୟାନ୍, ବହୁତ ଖରାପ ଲାଗୁଛନ୍ତି ଦେଖିବାକୁ, ମାନେ ଏସ୍ଆର୍କେକୁ ପୁରା ଘାଣ୍ଟି ବାକି ନା କ'ଣ ୟାର। ଏଇ ଏଟଲି ଯିଏ ସବୁ ସିନେମା ଗୁଡ଼ା କହୁଛି ନା ସବୁ ସବୁ ଡବଲ୍ ରୋଲ୍, ସବୁ ଡବଲ୍ ରୋଲ୍, ବିଗିଲ୍ କୁହ ତାର ଇଏ କୁହ ସେ ଭଲ ଲାଗେନି ୟାର ଏତେ ଡବଲ୍ ରୋଲ୍। ଗୋଟେ ବାପ ପୁଅ ଠିକ୍ ଅଛି, ବଟ୍ ଏଠି ଆଇ ଥିଙ୍କ ବାପ ପୁଅ ଗୋଟେ କ୍ୟାରେକ୍ଟର ଅଛି, କହିବି ଗୋଟେ ଗୋଟେ ସିନ୍ରେ କହିବେ ସାର୍ କେ ଯେ ପୁଅକୁ ଧର ଆଗେ, ବାପୁ ଆଗେ ପକଡ଼, ଆଗେ ଧର, ତ ମାନେ ବାପ ପୁଅ ଗୋଟେ କିଛି ଆଇ ଥିଙ୍କ ଗୋଟେ ରିଲେଟିଭ୍ ଅଛି, ଆଉ ବାପ ପୁଅ ଡବଲ୍ ରୋଲ୍ ଆଇ ଥିଙ୍କ ଅଛି। ଏତେଗୁଡ଼ା କ୍ୟାରେକ୍ଟରକୁ ଯଦି ଗୋଟେ ମିକ୍ସିଂ କରିଦେ ନା, ତ ସିନେମାଟା ପୁରା ଘାଣ୍ଟି ହେଇଯିବ। ଦେଖନ୍ତୁ ଯାହା ବି ହଉ, 7 September ସେମାନେ ରିଲିଜ୍ ହେଉଛି ଯବାନ, ତ ଟ୍ରେଲରଟା ଠିକ୍ଠାକ୍ ହିଁ ଅଛି। ମୋତେ ସବୁଚେ ଖରାପ ଲାଗୁଛି ଯେ ଏତେଗୁଡ଼ା ସବୁ କ୍ୟାରେକ୍ଟର, ଏତେଗୁଡ଼ା କ୍ୟାରେକ୍ଟର, ଏତେଗୁଡ଼ା ସବୁ ରୋଲ୍ ଯଦି ଟିକେ ମିଶିଯାଏ ତାହେଲେ ଟିକେ କେମିତି କେମିତି ଗୋଟେ ଲାଗେ। ଆଣ୍ଡ ଦୀପିକା ପାଡ଼ୁକୋନ ମାନେ ଏସ୍ଆର୍କେ ସବୁ ଫିଲ୍ମ ଦୀପିକା ପାଡ଼ୁକୋନ ରହିବ, କ'ଣ ୟାର ଭଲ ଲାଗୁଛି ୟାର। ଯାହା ବି ହଉ, ଆଣ୍ଡ ନୟନତାରା ନୟନତାରା ଠିକ୍ ଅଛି, ଠିକ୍ଠାକ୍ ହିଁ ଅଛି। ଓକେ, ଏଇଥିଲା ମୋର ରିଭ୍ୟୁ ରିଆକ୍ସନ୍। ଆପଣ କି ରିଭ୍ୟୁ ରିଆକ୍ସନ୍ ଆବାଉଟ୍ ଯାହା ଲାଗି ଅବଶ୍ୟ କ'ଣ ଟିକେ ଭାଇ।